ଆଚ୍ଛା ପିଲେମାନେ, ମୁଁ ତମ ପାଇଁ ଗୋଟେ ଜିନିଷ ନେଇକି ଆସିଛି, ଦେଖି କହିବ ସେଇଟା କ'ଣ ହେଲା। ଦେଖି କହିଲ ଏଇଟା କ'ଣ? ଏଇଟା କ'ଣ? ମାଛ ନା? କାହାକୁ ମାଛ ଖାଇବାକୁ ଭଲ ଲାଗେ? ହାତ ଟେକିଲ। କାହାକୁ? ସମସ୍ତଙ୍କୁ ମାଛ ଖାଇବାକୁ ଭଲ ଲାଗେ, ଆଉ ଯେଉଁମାନେ ଖାଉନଥିବ ମଧ୍ୟ ସେମାନେ ମଧ୍ୟ ଖାଇବ, ଦେହ ପାଇଁ ଆମର ଭଲ। ଦେଖି କହିଲ ପିଲେ, ଏଇ ମାଛ ସବୁ କୋଉଠୁ ଧରା ହୁଏ? କୋଉଠୁ ଧରା ହୁଏ? ପୋଖରୀ ଆଉ ନଈ ସମୁଦ୍ରରୁ ମାଛ ଧରା ହୁଏ। କେମିତି ଧରା ହୁଏ କିଏ କହିବ? ମାଛ କେମିତି ଧରନ୍ତି? କେମିତି? ଜାଲରେ ଧରନ୍ତି ନା? ଜାଲରେ। ଆଉ କେମିତି? ନା ବନିଶୀରେ ଧରନ୍ତି। ତମେ ଜାଲ ଦେଖିଛ? ଦେଖ, ଏଇଟା ହେଉଛି ଜାଲ, ଏଇଟା ହେଉଛି ଜାଲ, ଏଇଟା କ'ଣ? ଏଇଟା ହେଉଛି ଜାଲ। ଆଉ ବନିଶୀ କେମିତି? ବନିଶୀ ଦେଖିବ, ଏଇଟା କ'ଣ? ଏଇଟା ହେଉଛି ଜାଲ। ବନିଶୀ କେମିତି? ନା ବନିଶୀ ହେଉଛି, ଦେଖ, ଏଇଟା ହେଉଛି ବନିଶୀ ହେଲା। ତା ଅର୍ଥ ଆମେ ଜାଣିଲେ ଜାଲ ଆଉ ବନିଶୀରେ କ'ଣ ଧରା ହୁଏ? ମାଛ ଧରା ହୁଏ। ଆଚ୍ଛା ପିଲେ, କହିଲ ମାଛ ଯେତେବେଳେ ମଣିଷ ଧରିବା ଶିଖିଲା, ଜାଲ ତିଆରି କଲା, ବନିଶୀ ତିଆରି କଲା, ସେ କାହାଠୁ ଶିଖିଲା ଜାଣିଛ? ଆମେ ତାରି ବିଷୟରେ ଗୋଟେ ଗପଟିଏ ଶୁଣିବା। ଦେଖି କହିଲା ଏଇଟା କ'ଣ? ଏଇଟା କ'ଣ? ୟାର କେତେଟା ଗୋଡ଼? ଆଠଟା। ଇଏ କ'ଣ ଜାଣିଛ? ଏଇଟା ଗୋଟିଏ ବୁଢ଼ିଆଣୀ, ବୁଝିଲ? ବୁଢ଼ିଆଣୀ ଠାରୁ ମଣିଷ ଜାଲ ବୁଣିବା ଏବଂ ବନିଶୀ ତିଆରି କରିବା ଶିଖିଲା। କେମିତି ଶିଖିଲା? ବୁଢ଼ିଆଣୀ ପାଖେ କ'ଣ ଅଛି କି ପିଲେ? ବୁଢ଼ିଆଣୀ କ'ଣ କରେ ନା, ତା ଲାଳରୁ ସେ ଜାଲ ତିଆରି କରେ। ଏମିତି ଜାଲ ତମେ ସବୁ ଥିବ, ଦେଖିଥିବ, ସେ କ'ଣ କରିଥିବ ନା, ବୁଢ଼ିଆଣୀ ଜାଲ ଖେଳେଇକି ବସିଥିବ। ଏଇ ଜାଲରେ କ'ଣ ହୁଏ ନା, ମାଛି କିଛି ପତଙ୍ଗ ଯଦି ଆସିଲା ତାହେଲେ କ'ଣ ହବ ନା, ସେ ଜାଲରେ ଛନ୍ଦି ହେଇକି ରହିଗଲା। ରହିଗଲା ଫଳରେ ସେ କ'ଣ କରେ, ବୁଢ଼ିଆଣୀ କ'ଣ ମାଛିକି ଧରି ପକାଏ। ସେମିତି ଆଉ ଗୋଟେ ପ୍ରକାରର ଅଛି ବୁଢ଼ିଆଣୀ, ଯାହାରେ ଯାହା ଯିଏ କ'ଣ କରେ ନା, ତା ପେଟ ତଳେ କ'ଣ ତାର ଅଠାରୁ ସେ ମଳି ମଳିକି ଗୋଟେ ଚଣା ଭଳି କ'ଣ କରେ ନା, ଅଠା ଗୁଳାଟିଏ ତିଆରି କରେ। ଅଠା ଗୁଳାଟିଏ ତିଆରି କରି ତାକୁ ସୂତାରେ ଝୁଲେଇକି ଏମିତି ରଖିଥାଏ, ବୁଝିଲ କି? ଏମିତି ଝୁଲିକି ଥିବ, ଏମିତି ଏଠି ବୁଢ଼ିଆଣୀ ଅଛି ନା, ଏଇଠୁ ଝୁଲିକି ସେ ଅଠା ଗୁଳାଟି ଥିବ। ସେଇ ଅଠା ଗୁଳାରେ ଯେତେବେଳେ ମାଛିଟିଏ କି ପତଙ୍ଗଟିଏ ଯାଇଥାଏ, ସେ ଅଠା ଗୁଳାରେ ଲାଖିକି ରହିଯାଏ। ତା ଅର୍ଥ ଦେଖ, ଏଇ ବୁଢ଼ିଆଣୀ ଠାରୁ, ବୁଢ଼ିଆଣୀ ଜାଲରୁ ମଣିଷ ଜାଲ କରିବା ଶିଖିଲା, ଏବଂ ବୁଢ଼ିଆଣୀ ଯେଉଁ ଜାଲରେ ଝୁଲେଇକି ସୂତାରେ ଝୁଲେଇକି ରଖିଥାଏ ଅଠା ଗୁଳାଟିକୁରୁ, ସେଥିରୁ ମଣିଷ କ'ଣ ଶିଖିଲା ନା, ବନିଶୀ ଶିଖିଲା। ତାହେଲେ ଆମେ ଗପରୁ ପିଲେ କ'ଣ ଶିଖିଲେ ପିଲେ? ଭଗବାନ ସମସ୍ତଙ୍କ ପାଖରେ ବହୁତ ଭଲ ଗୁଣ ଦେଇଛନ୍ତି, ପ୍ରକୃତି ସମସ୍ତଙ୍କ ପାଖରେ ଭଲ ଗୁଣ କ'ଣ ଖଞ୍ଜିକି ଦେଇଛି। ଆମର କାମ ହେଲା ଆମେ ତାକୁ ଟିକିନିକ ଭାବେ ତନ୍ନ ତନ୍ନ କରି ଦେଖିବା, ତା ପାଖରୁ ଭଲ ଗୁଣଟିକୁ ଶିଖିବା। ଯେମିତି ହଂସ କ'ଣ କରେ ନା, କ୍ଷୀରକୁ ପାଣିରୁ ଛାଣିକି ପିଇ ଦିଏ, ସେମିତି ଆମେ କ'ଣ କରିବା ନା, ଭଲ ଜିନିଷକୁ ଶିଖିକି ଆମେ ନିଜ କାମରେ ଲଗେଇ ପାରିବା, ତେବେ ଆମେ କୌଣସି ପ୍ରକାର ଅସୁବିଧାର କେବେ ବି ସମ୍ମୁଖୀନ ହେବା ନାହିଁ। ବୁଝିପାରିଲ ଗପଟି? ତାହେଲେ ପିଲେ ଆମେ ଆଉ ଗୋଟେ ଏଇଲା ବର୍ତ୍ତମାନ ଗୋଟେ ଗୀତଟିଏ ଶୁଣିବା, ଆମେ ଗୀତଟିଏ ବୋଲିବା, ତୁମେମାନେ ବୋଲିବ, ତାହେଲେ ସମସ୍ତେ ସମସ୍ତେ ତଳେ ଠିଆ ହେଇପଡ଼, କେହି ଖଟ ଉପରେ ଠିଆ ହେବାନି ହେଲା। ମୁଁ ବୋଲୁଛି, ତୁମେମାନେ ଦୋହରା। ମେଘ ପକାଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧରିଲା କଷି, ମେଘ ପକାଇଲା ଟୁପୁରୁ ଟୁପୁରୁ, କାଙ୍କଡ଼ ଧରିଲା କଷି, ଅଛ ଯେତେ ପିଲା ଆଶାରେ ହସି, ଅଛ ଯେତେ ପିଲା ଆଶାରେ ହସି, ଲଗାଇବା ଗଛ ବସି, ଲଗାଇବା ଗଛ ବସି, ମେଘ ପକାଇଲା ଟୁପୁରୁ ଟୁପୁରୁ, କେଶୁର ମାଇଲା ଗଜା, ମେଘ ପକାଇଲା ଟୁପୁରୁ ଟୁପୁରୁ, କେଶୁର ମାଇଲା।
ଗଛ ଲଗାଇଲେ ଫଳିବଟି ଫଳ, ଗଛ ଲଗାଇଲେ ଫଳିବଟି ଫଳ, ଖାଇବାରେ ମାରି ମଜା, ଖାଇବାରେ ମାରି ମଜା। ପିଲାମାନେ ତୁମକୁ ଗୀତଟି କେମିତି ଲାଗିଲା? ଭଲ ଲାଗିଲା ଟି? ଘରେ ସମସ୍ତେ ଗୀତଟିକୁ କ'ଣ କରିବ? ଦୋହରେଇବ। ଆଚ୍ଛା, ମୁଁ ତୁମ ପାଇଁ ଆହୁରି ବଢ଼ିଆ ଜିନିଷ ସବୁ ନେଇକି ଆସିଛି, ତୁମେମାନେ ଦେଖିକି ମୋତେ କୁହ ସେଗୁଡ଼ା ସବୁ କ'ଣ। ଦେଖି ପିଲେ, ଏଇଟା ଦେଖି କହିଲ, ଏଇଟା କ'ଣ? ଏଇଟା କ'ଣ? ତୁମେମାନେ ଯେତେବେଳେ ପେନସିଲରେ ଖାତାରେ ଲେଖୁଛ, ତୁମର ଅକ୍ଷର ଟିକେ ଏପଟ ସେପଟ ହେଇଗଲା, କିଛି ଗାର ପଡ଼ିଗଲା କି କ'ଣ, କିଛି ଯଦି ଅସୁବିଧା ହେଇଗଲା, ଆମେ କ'ଣ କରେ ନା ଏଇ ରବରରେ ଆମେ ଲିଭେଇ ଦିଏ। ଏଇଟା କ'ଣ? ଏଇଟା ହେଉଛି ରବର। ଆଉ ଗୋଟେ ଜିନିଷ ଦେଖି କହିଲ, ଏଇଟା କ'ଣ? ମୋତେ ମୁଁ ଦେଖଉଛି, ମୋତେ କହିବ ଏଇଟା କ'ଣ, ଏଇଟା କ'ଣ, ଏଇଟା କ'ଣ? ଏଇଟା ହେଉଛି ରଥ। ତୁମେମାନେ ଦେଖିଛ ନା ନାହିଁ, ସବୁ ରଥରେ କିଏ ବସିକି ଯାଆନ୍ତି? ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥଯାତ୍ରାରେ ରଥରେ ବସିକି ଯାଆନ୍ତି ନା, ରଥ। ବୁଝିପାରୁଛ ନା ନାହିଁ? କେମିତି ଲାଗୁଛି? ଭଲ ଲାଗୁଛି ନା ରଥ? ତାପରେ ଦେଖି ମୋତେ କହିଲ, ଏଇଟା କ'ଣ? କ'ଣ? ଗୋଟେ ଲୋକ କ'ଣ କରୁଛି? ଲୁଗା ସଫା କରୁଛି। ପିଲେ, ଗାଁ ଗହଳିରେ ଲୁଗା ସଫା କରିବା ପାଇଁ କିଛି ଲୋକ ଥାଆନ୍ତି, ସେମାନେ ଗୋଟେ ଗୋଷ୍ଠୀ ଥାଆନ୍ତି। ସେମାନେ କ'ଣ କରନ୍ତି ନା, ସମସ୍ତଙ୍କ ଘରୁ ଯାଆନ୍ତି, ତାଙ୍କ ଲୁଗା ଆଣନ୍ତି, ସଫା କରିକି ତାଙ୍କୁ ଶୁଖେଇକି ଦେଇଥାନ୍ତି, ତାଙ୍କୁ କହନ୍ତି ରଜକ। ଏବେ ଲଣ୍ଡ୍ରି ହେଇଗଲାଣି, ଆମେମାନେ ସବୁ କ'ଣ କରୁଛେ ନା, ସଫା କରିବା ପାଇଁ, ଇସ୍ତ୍ରୀ କରିବା ପାଇଁ ଲଣ୍ଡ୍ରିକି ଦେଇଦେଉଛେ। କିନ୍ତୁ ଯେଉଁମାନେ ଗାଁ ଗହଳିରେ ରହୁଥିବେ, ସେମାନେ ସମସ୍ତେ ଜାଣିଥିବେ କ'ଣ, ଗାଁରେ ରଜକ ଥାଆନ୍ତି, ଯେଉଁମାନେ କି ଲୁଗା ସଫା କରନ୍ତି। ବୁଝିଲ? ତାପରେ କ'ଣ ପିଲେ, ଦିନରେ ଆମେ ସୂର୍ଯ୍ୟଙ୍କୁ ଦେଖୁ, ହଁ ନା ନାହିଁ? ଆମେ ଚନ୍ଦ୍ରଙ୍କୁ କେତେବେଳେ ଦେଖୁ, କିଏ କହିବ? ଚନ୍ଦ୍ରଙ୍କୁ କେତେବେଳେ ଦେଖୁ, କେତେବେଳେ? ରାତିରେ ନା ପିଲେ? ରାତିକି ଆଉ କ'ଣ କହନ୍ତି? ରଜନୀ। ରାତିରେ ତୁମେ କ'ଣ କ'ଣ କର? ଆମେ ସମସ୍ତେ ରାତିରେ କ'ଣ କରେ ନା, ଶୁଅନ୍ତି ନା, ଦିନ ଯାକ କାମ କରନ୍ତି, ରାତିରେ ଆମେ ଶୁଅନ୍ତି। ରାତିରେ କ'ଣ ହୁଏ କି, ସବୁଆଡ଼େ ଅନ୍ଧକାର ଛାଇ ଯାଇଥାଏ, ସୂର୍ଯ୍ୟ ନଥାନ୍ତି, ସବୁଆଡ଼େ ଅନ୍ଧାର ମାଡ଼ି ଯାଇଥାଏ। ବୁଝିପାରିଲ? ରାତିକି କ'ଣ କହନ୍ତି ନା, ରଜନୀ କହନ୍ତି। ରାତିକି କ'ଣ କହନ୍ତି? ରଜନୀ। ଆଚ୍ଛା ଦେଖି ମୋତେ କହିଲ ପିଲେ, ଏଇଟା ବି ଦେଖ ପିଲେ, ଏଇଟା ବି ମୁଁ ତୁମ ପାଇଁ ଗୋଟେ କରିକି ଆସିଛି, ରାତି ତିଆରି କରିକି ଆଣିଛି। ରଜନୀ କେମିତି ରାତିରେ ଦେଖାଯାଏ, ମାନେ ଆକାଶ ସବୁଆଡ଼େ ଅନ୍ଧାର ମାଡ଼ି ଯାଇଥାଏ, ହେଲା। ଆଚ୍ଛା ତୁମେମାନେ କେତେବେଳେ ପିଲେ ପଡ଼ିଯାଇଛ? ପଡ଼ିଗଲେ ତୁମର ଖଣ୍ଡିଆ ହେଇଗଲେ ସେଥିରୁ କ'ଣ ବାହାରେ, କ'ଣ ବାହାରେ? ରକ୍ତ ବାହାରେ ନା, ରକ୍ତ ବାହାରେ ଟି? ରକ୍ତର ରଙ୍ଗ କେମିତି? ନାଲି ନା। ତାହେଲେ ଆଜି ଆମେ କ'ଣ ପଢ଼ିବା? ଆମେ ପଢ଼ିବା ର। ଆମେ କ'ଣ ପଢ଼ିବା? ର। ଆମେ ଆଜି ପଢ଼ିବା ର। ତାକୁ ଉଚ୍ଚାରଣ କେମିତି କରନ୍ତି? ର ର। ତାହେଲେ ଆଜି ପ୍ରଥମେ ପିଲେ ଆସ, ଆମେ ର କୁ ଚିହ୍ନିବା, ର କୁ ଜାଣିବା, ର କୁ ପଢ଼ିବା, ର କୁ ମାଗିବା। ତାହେଲେ ଦେଖ ପିଲେ, ଆମେ ପୂର୍ବରୁ କ'ଣ ପଢ଼ିଛେ ନା, ଠ ଚ ଗ ଟ। ଏବେ ଆସିଲା ଆମେ ପଢ଼ିବା କ'ଣ ନା, ର। ର ପଢ଼ିବା ପିଲେ ବହୁତ ସହଜ। ତୁମେ ଚ ଲେଖିଦେବ, ତାପରେ ଗୋଟେ ଆଣିକି ଲାଞ୍ଜି ଛାଟିଦେବ ଚ ଲେଖିକି। ଦେଖ ପ୍ରଥମେ ଠ ଲେଖିବା, ଠ ପରେ ଟୋପି ଅଧା ନବା। ବୁଝିପାରିଲ? ତୁମେ ଏଥର ସୁନା ପିଲା ହେଇଗଲାଣି, ସବୁ ଜିନିଷ ତୁମକୁ ଆସୁଥିବ ନା। ତାପରେ ଚ ପୁରାପୁରି ଭଲ କରି ବୁଲେଇ ଦବା, ହେଲା। ତାପରେ କ'ଣ କରିବା ନା, ଚ କରି ଗୋଟେ ଲାଞ୍ଜି ଛାଟିଦେବା, ହେଇଗଲା ର। ତ ଏଠି ର କୁ ଆମେ କେମିତି ମଡ଼େଇବା, ଡାକି ଡାକିକି ଏମିତି କରିବ, ର ର ର ର ର ର। ସମସ୍ତେ ମାଗୁଛ ଟି? ର ର ର ର।
ତୁମ ବହିରେ ଯୋଉ ଥିବ ରକୁ ମାଗି ମାଗି ଡାକି ଡାକି ସବୁ ତୁମେ ଲେଖିବ। ପିଲେ ଏଠିକି ଦେଖ, ଆମେ ଖାଲି ଜାଗାରେ କ'ଣ କରିବା ନା ରକୁ ଲେଖିବା। ତୁମକୁ ଆସିବ କେମିତି ର ନା ଚ କରିକି ଲାଞ୍ଜି ଛାଡ଼ିଦେବା, ହେଇଗଲା ର, ହେଇଗଲା ର। ରରୁ ରଥ, ପୁଣି ଆସିଲା ଚ କରିକି ଲାଞ୍ଜି ଛାଡ଼ିଦେବା, ହେଇଗଲା ର। ପୁଣି କରିବା ର ଖାଲି ଜାଗାରେ ର ଲେଖିବା, ର ଲେଖିଲି, ପୁଣି ଲେଖିବା ଚ କରିଦେଇ ଲାଞ୍ଜି ଛାଡ଼ିଦେବା ର। ଏଠି ଚ କରିଦେଇ ଲାଞ୍ଜି ଛାଡ଼ିଦେବା ର, ଏଠି ଚ କରିଦେଇ ଲାଞ୍ଜି ଛାଡ଼ିଦେବା ର। ତାହେଲେ ଆମେ ଏଠି କ'ଣ ପାଇଲେ, ରଥ, ସର, ପୁଣି ଆଉ ଗୋଟେ ସର, ବର, ଥର, ଥର। ବୁଝିପାରିଲ, ଖାଲି ଜାଗାରେ ଆମେ ର ଲେଖିଲେ। ତୁମକୁ କୁହାଯିବ ଖାଲି ଜାଗାରେ ର ଲେଖ, ତୁମେ ମାନେ ଏମିତି ଖାଲି ଜାଗାରେ ର ଲେଖିବ। ପିଲେ ଏଠିକି ଦେଖ, ଏଠି ର ଦେଇଛି ମଝିରେ, ଆମେ ରରୁ ଯୋଉଠି ର ଅକ୍ଷର ଥିବ ସେଇ ପାଖକୁ ଗାର ଟାଣିବା। ଦେଖିଲ ଏଠି ଅଛି କି ର, ଲାଞ୍ଜି ଛୋଟା କିଛି ଅଛି ନା? ଏଠି ଚ ଅଛି, କିନ୍ତୁ ଲାଞ୍ଜି ଯେହେତୁ ଛୋଟା ହେଇନି ସେଇଟା ଚ ଅଛି। ଲାଞ୍ଜି ଛାଟିଦେଲେ ତା ନାଁ ପରିବର୍ତ୍ତନ ହେଇଯିବ। ଦେଖ ପିଲେ, ଏଇଠି ଅଛି ଠ, ଟିକେ ଟୋପି ଦେଇଦେଲେ ତା ନାଁ ପରିବର୍ତ୍ତନ ହେଇଯାଉଛି, ତା ନାମ ହେଇଗଲା ଚ। ସେଇ ଚରେ ମୁଁ ଯଦି ଗୋଟେ ବାଡ଼ି ଦେଇଦେଲି, ହେଇଗଲା ଗ। ସେଇ ଚରେ ମୁଁ ଯଦି ଉପରକୁ ଗୋଟେ ଗାର ଟାଣିଦେଲି, ହେଇଗଲା ଟ। ସେଇ ଚରେ ମୁଁ ଯଦି ତଳୁ ଗୋଟେ ଲାଞ୍ଜି ଛାଡ଼ିଦେଲି, ତା ନାଁ ହେଇଗଲା ର। ତେଣୁ ଟିକେ ଯଦି ଏପଟ ହେଇଯିବ, ଏପଟ ସେପଟ ହେଇଯିବ, ତେବେ ତା ନାଁ ପରିବର୍ତ୍ତନ ହେଇଯିବ, ସିଏ ଆଉ ଗୋଟେ ଅକ୍ଷର ହେଇଯିବ। ତେଣୁକରି ଏଇଟା ହଉଛି ଚ, ଆମେ ଏଠି ଗାର ଟାଣିବା ନାହିଁ। ଏଠି ର ଅଛି, ହଁ ଏଠି ଅଛି, ମୁଁ ଗାର ଟାଣିଦେଲି। ଏଠି ର ଅଛି, ହଁ ଅଛି, ଗାର ଟାଣିଦେଲି। ଏଠି ର ଅଛି, ହଁ ଅଛି, ଅଛି ନା? ଏଇଟା ହଉଛି ଗ, ତେଣୁକରି ଏଠି ଗାର ଟାଣିବାନି। ଏଠି ର ଅଛି, ହଁ ଅଛି, ଏଇଠି ଅଛି, ମୁଁ ଗାର ଟାଣିଦେଲି। ଏଠି ର ଅଛି ନା ନାହିଁ? ଅଛି, ମୁଁ ଏଠିକି ଗାର ଟାଣିଦେଲି। ଦେଖ ପିଲେ, ମୁଁ ମଧ୍ୟ ତୁମ ପାଇଁକି କରିକି ଆଣିଛି, ତୁମେ ଦେଖ ଭଲ ଭାବରେ। ହେଇଠି ଖାଲି ଜାଗାରେ ମୁଁ ଏଠି କଲର୍ ପେନ୍ରେ ର ଲେଖିଛି, ଏଠି ରକୁ ର ସବୁ ଗାର ଟାଣିଛି। ବୁଝିପାରିଲ ନା? ତୁମେ ମାନେ ଏମିତି ମାମାଙ୍କ ପାଖରେ ବସିକି କ'ଣ ନିଜେ ମଧ୍ୟ କଲର୍ ପେନ୍ରେ କରିପାରିବ। ମଜା ଲାଗୁଛି ନା ନାହିଁ? ଭଲ ଲାଗୁଛି ନା? ତାହେଲେ ତୁମ ପାଇଁ ଘର କାମ ପିଲେ ରହିଲା, ତୁମେ ମାନେ ଦେଖ ତୁମର ଭାଷା ବିକାଶ ଅଭ୍ୟାସ ବହିର ହେଲା ରରେ ଏ ଲିଖନ ପ୍ରଣାଳୀ ଲେଖିବ। ତା ସହିତ ଏଠି ରରେ ମଡ଼ା ଦେଇଛି, ମଡ଼େଇବ। ତାପରେ ଡାକି ଡାକି ଏଠି ର ଲେଖିବ, ଖାଲି ଜାଗାରେ ଏଠି ର ଲେଖିବ, ଏବଂ ରରୁ ର ଅକ୍ଷର ପଦ ପାଖକୁ ଗାର ଟାଣିବ। ମାମାଙ୍କୁ ପାଖରେ ବସେଇକି ଏ ପାଠ କରିବ। ତା ସହ ତୁମର ମାତୃଭାଷା ଖାତାରେ କ'ଣ କରିବ ନା ରକୁ ସବୁତିକ ଘର ର ଲେଖିକି ପୂରଣ କରିବ। ବୁଝିପାରିଲ? ଖାତାରେ ର ଲେଖିବ, ବହିରେ ମଧ୍ୟ ବହି ପୂରଣ କରିବ। ଆମେ ପୁଣି ପରବର୍ତ୍ତୀ କାଳାଂଶରେ ଦେଖା ହେବା। ଧନ୍ୟବାଦ।